କେବେ ଏମିତି ହେଇଛି କି ଗୋଟେ ଆସାଇନମେଣ୍ଟ ଫେରି ପାଇଲା ପରେ ତାର ଗ୍ରେଡ୍ ଦେଖି ମନରେ ପ୍ରଶ୍ନ ଆସିଛି, ଆରେ ମୋର ନମ୍ବର କେଉଁଠି କଟିଗଲା? ଆମ ଭିତରୁ ବହୁଏ ଅଧିକାଂଶ ଏହି ଅନୁଭବ ଦେଇ ଯାଇଥିବେ। ତେବେ ଶିକ୍ଷା କ୍ଷେତ୍ରରେ ଏହି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଗୋଟିଏ ବହୁତ ଶକ୍ତିଶାଳୀ ଉପକରଣ ଅଛି, ଯାହାର ନାଁ ହେଉଛି ରୁବ୍ରିକ୍। ଏହା କେବଳ ଗୋଟେ ଗ୍ରେଡିଂ ଚାର୍ଟ ନୁହେଁ, ବରଂ ଏହା ସ୍ପଷ୍ଟତା ଆଉ ନିରପେକ୍ଷତାର ଏକ ମାର୍ଗଦର୍ଶିକା। ଆସନ୍ତୁ ଆଜିର ଏହି ଆଲୋଚନାରେ ଆମେ ବୁଝିବା ଏହା କିପରି ଗ୍ରେଡିଂକୁ ଏକ କଳାରେ ପରିଣତ କରିପାରେ। ଆଜି ଆମେ ଏହି ଯାତ୍ରାରେ କ'ଣ ସବୁ ଦେଖିବା? ପ୍ରଥମେ ସୃଜନଶୀଳତା ଭଳି ଜିନିଷକୁ ମାପିବାରେ କ'ଣ ସବୁ ଆହ୍ୱାନ ଆସେ ତାହା ଦେଖିବା। ତାପରେ ରୁବ୍ରିକ୍ର ପ୍ରକୃତ ଅର୍ଥ କ'ଣ ତାହା ଜାଣିବା। ଏହାପରେ ଆମେ ଏକ ରୁବ୍ରିକ୍ର ବିଭିନ୍ନ ଅଂଶକୁ ଖୋଲିକରି ଦେଖିବା, କେମିତି ସରଳ ରୁବ୍ରିକ୍ ଧୀରେ ଧୀରେ ଜଟିଳ ହୁଏ ତାହା ବୁଝିବା, ଆଉ ଶେଷରେ ଆମେ ଜାଣିବା ଯେ ଏହା କେମିତି କେବଳ ଗୋଟେ ନମ୍ବରଠାରୁ ବହୁତ ଅଧିକ। ତେବେ ଆସନ୍ତୁ ଆରମ୍ଭ କରିବା ଆମର ପ୍ରଥମ ଭାଗରୁ। ଆଚ୍ଛା, ରୁବ୍ରିକ୍ର ଆବଶ୍ୟକତା କାହିଁକି ପଡ଼ିଲା? ଏହାକୁ ବୁଝିବା ପାଇଁ ଆମକୁ ପ୍ରଥମେ ଶିକ୍ଷକମାନଙ୍କ ସାମ୍ନାରେ ଥିବା ସବୁଠୁ ବଡ଼ ସମସ୍ୟାକୁ ବୁଝିବାକୁ ପଡ଼ିବ, ଯାହା ହେଉଛି ବ୍ୟକ୍ତିନିଷ୍ଠତାର ଆହ୍ୱାନ। ଏହି ପ୍ରଶ୍ନଟା ଟିକେ ଭାବନ୍ତୁ ତ, ଗୋଟିଏ ସୁନ୍ଦର କବିତାର ଭାବକୁ କିମ୍ବା ଗୋଟିଏ ଚିତ୍ରର ମୌଳିକତାକୁ ସଂଖ୍ୟାରେ କେମିତି ମାପି ହେବ? ଏହା କେବଳ କଷ୍ଟକର ନୁହେଁ, ବେଳେବେଳେ ପୂରା ଅସମ୍ଭବ ଲାଗେ। ଆଉ ଏଇଠି ହିଁ ଆମର ପାରମ୍ପରିକ ଗ୍ରେଡିଂ ପଦ୍ଧତି କାମ ଦିଏ ନାହିଁ। ତେବେ ସେହି ବଡ଼ ଆହ୍ୱାନର ଗୋଟିଏ ସମାଧାନ ହେଉଛି ଏଇଟା। ଏହି ଯେଉଁ ଜଟିଳ ଗ୍ରିଡ୍ ଦେଖୁଛନ୍ତି, ଯାହାକୁ ଆମେ ରୁବ୍ରିକ୍ ବୋଲି କହୁଛୁ, ଏହା ସେହି ବ୍ୟକ୍ତିଗତ ମତାମତକୁ ଏକ ବସ୍ତୁନିଷ୍ଠ ଢାଞ୍ଚାରେ ବାନ୍ଧିବାର ଏକ ଚେଷ୍ଟା। ହଁ, ଦେଖିବାକୁ ଟିକେ ଜଟିଳ ଲାଗୁଥାଇପାରେ, କିନ୍ତୁ ବିଶ୍ୱାସ କରନ୍ତୁ, ଏହାର ପ୍ରତିଟି ଅଂଶର ଗୋଟେ ନିର୍ଦ୍ଦିଷ୍ଟ କାମ ଅଛି। ଚାଲନ୍ତୁ ଏହାକୁ ଭଲ ଭାବେ ବୁଝିବା। ଆଚ୍ଛା, ତେବେ ଏହି ଶକ୍ତିଶାଳୀ ଉପକରଣଟା ପ୍ରକୃତରେ କ'ଣ? ଆମର ଦ୍ୱିତୀୟ ଭାଗରେ ଆମେ ରୁବ୍ରିକ୍ର ସଠିକ୍ ସଂଜ୍ଞା କ'ଣ ଏବଂ ଏହି ଧାରଣା କେମିତି ଦେଶ ବିଦେଶରେ ଶିକ୍ଷାରେ ଏକ ଅଂଶ ପାଲଟିଛି ତାହା ଦେଖିବା। ଆଉ ଜାଣିଛନ୍ତି, ଏହି ଧାରଣା କେବଳ କୌଣସି ଗୋଟିଏ ଦେଶର ନୁହେଁ। ଉଦାହରଣ ସ୍ୱରୂପ ଆମ ନିଜ ଭାଷା ଓଡ଼ିଆରେ ମଧ୍ୟ ଏହାକୁ ଏକ ମୂଲ୍ୟାୟନ ଉପକରଣ ଭାବରେ ଗ୍ରହଣ କରାଯାଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏକ ନିରପେକ୍ଷ ମୂଲ୍ୟାଙ୍କନର ଆବଶ୍ୟକତା ସାରା ବିଶ୍ୱରେ ରହିଛି। ତେବେ ଯଦି ଆମେ ବହି ଭାଷାରେ କହିବା, ଏହାର ସଂଜ୍ଞା କ'ଣ? ଏକ ରୁବ୍ରିକ୍ ହେଉଛି ଏକ ମୂଲ୍ୟାଙ୍କନ ଉପକରଣ, ଯାହା ନିର୍ଦ୍ଦିଷ୍ଟ ମାନଦଣ୍ଡ ଆଉ ପ୍ରଦର୍ଶନ ସ୍ତରକୁ ବ୍ୟବହାର କରି କୌଣସି କାମର ମୂଲ୍ୟାଙ୍କନ କରେ। ସରଳ ଭାଷାରେ କହିଲେ, ଏହା ଗୋଟେ ଖେଳର ନିୟମ ବହି ଭଳି। ଖେଳ ଆରମ୍ଭ ହେବା ଆଗରୁ ହିଁ ସମସ୍ତଙ୍କୁ ଜଣାଥାଏ ଯେ ଜିତିବା ପାଇଁ କ'ଣ କରିବାକୁ ହେବ। ସାଧାରଣତଃ ରୁବ୍ରିକ୍ ଦୁଇ ପ୍ରକାରର ହୋଇଥାଏ। ବାମପଟେ ଯାହା ଦେଖୁଛନ୍ତି ତାହା ହେଉଛି ଆନାଲିଟିକାଲ ରୁବ୍ରିକ୍। ଏହାକୁ ଗୋଟେ ମାଇକ୍ରୋସ୍କୋପ୍ ଭଳି ଭାବନ୍ତୁ। ଏହା ଗୋଟିଏ ଆସାଇନମେଣ୍ଟର ପ୍ରତିଟି ଅଂଶକୁ, ଯେମିତିକି ବ୍ୟାକରଣ, ସୃଜନଶୀଳତା, ଏସବୁକୁ ଅଲଗା ଅଲଗା କରି ଦେଖେ। ଆଉ ଡାହାଣ ପଟେ ଅଛି ହୋଲିଷ୍ଟିକ୍ ରୁବ୍ରିକ୍। ଏହା ସମ୍ପୂର୍ଣ୍ଣ କାମକୁ ଏକାଠି ଦେଖି ଗୋଟିଏ ସାମଗ୍ରିକ ସ୍କୋର ଦେଇଥାଏ। ଠିକ୍ ଅଛି, ତେବେ ଏବେ ଚାଲନ୍ତୁ ଏକ ରୁବ୍ରିକ୍କୁ ଭଲ ଭାବରେ ଖୋଲିକରି ଦେଖିବା। ଏହାର ତିନୋଟି ମୁଖ୍ୟ ଅଂଶକୁ ବୁଝିବା, ଯାହା ଏହାକୁ ଏତେ ପ୍ରଭାବଶାଳୀ କରିଥାଏ। ଯେକୌଣସି ରୁବ୍ରିକ୍ର ମୂଳଦୁଆ ହେଉଛି ଏହାର ମାନଦଣ୍ଡ, ବା ଯାହାକୁ ଇଂରାଜୀରେ କ୍ରାଇଟେରିଆ କୁହାଯାଏ। ଏଗୁଡ଼ିକ ହେଉଛି ସେହି ମୁଖ୍ୟ ବିଷୟବସ୍ତୁ ଯାହା ଆଧାରରେ କାମଟିକୁ ପରଖାଯିବ। ଏହି ଉଦାହରଣକୁ ଟିକେ ଦେଖନ୍ତୁ। ବାମପଟ ସ୍ତମ୍ଭରେ କାରିଗରୀ କିମ୍ବା ସୃଜନଶୀଳତା ଭଳି ଯେଉଁ ଶବ୍ଦ ଅଛି, ସେଗୁଡ଼ିକ ହିଁ ହେଉଛି ମାନଦଣ୍ଡ। ଏହା ଛାତ୍ରଛାତ୍ରୀଙ୍କୁ ସ୍ପଷ୍ଟ ଭାବେ କହିଥାଏ ଯେ କେଉଁ କେଉଁ ଜିନିଷ ଉପରେ ଅଧିକ ଧ୍ୟାନ ଦେବା ଦରକାର। ମାନଦଣ୍ଡ ତ ସ୍ଥିର ହୋଇଗଲା, କିନ୍ତୁ ତାପରେ କ'ଣ? ଏବେ ଆସୁଛି ଦ୍ୱିତୀୟ ଉପାଦାନ, ପ୍ରଦର୍ଶନର ସ୍ତର। ଏହା ଏକ ମାପକାଠି ଭଳି କାମ କରେ, ଯାହା ଦେଖାଏ ଯେ ପ୍ରତିଟି ମାନଦଣ୍ଡରେ କାମଟି କେତେ ଭଲ ହୋଇଛି। ଏହି ସ୍ତରଗୁଡ଼ିକ କାମର ଗୁଣବତ୍ତାକୁ ବର୍ଣ୍ଣନା କରେ। ଏହି ରୁବ୍ରିକ୍ର ଉପରେ ଯେମିତି ଦେଖୁଛନ୍ତି, ଏହି ସ୍କେଲ୍ ଏକ୍ସିଲେଣ୍ଟରୁ ଆରମ୍ଭ ହୋଇ ସାଟିସ୍ଫ୍ୟାକ୍ଟରି ଆଡ଼କୁ ଯାଉଛି। ଏହା ଗୁଣବତ୍ତାର ଏକ ସ୍ପଷ୍ଟ ସୀମା ନିର୍ଦ୍ଧାରଣ କରେ। ଆଉ ଏବେ ଆସିଲା ତୃତୀୟ ଏବଂ ମୋ ମତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ, ବର୍ଣ୍ଣନାକାରୀ ବା ଡେସ୍କ୍ରିପ୍ଟର୍ସ। ଏଇଠି ହିଁ ରୁବ୍ରିକ୍ର ପ୍ରକୃତ ଶକ୍ତି ଲୁଚି ରହିଛି, କାରଣ ଏହା ଭଲ କିମ୍ବା ଖରାପର ଅର୍ଥ କ'ଣ ତାହାକୁ ସ୍ପଷ୍ଟ ଭାବେ ବୁଝାଇଥାଏ। ଏହି ବର୍ଣ୍ଣନାକାରୀମାନେ ହିଁ ସ୍ପଷ୍ଟ କରନ୍ତି ଯେ ପ୍ରତ୍ୟେକ ସ୍ତରର ଅର୍ଥ କ'ଣ। ଯେମିତିକି ଏଠି ଲେଖା ଅଛି, ନିଜର ଧାରଣା ଏବଂ କଳ୍ପନା ବ୍ୟବହାର କରାଯାଇଛି। ଏହା କେବଳ ଏକ ସ୍କୋର ନୁହେଁ, ବରଂ ଏକ ସ୍ପଷ୍ଟ ମାର୍ଗଦର୍ଶନ। ତେବେ ଯେତେବେଳେ ଏହି ତିନୋଟି ଜିନିଷ, ମାନଦଣ୍ଡ ମାନେ କ'ଣ ମପାଯାଉଛି, ପ୍ରଦର୍ଶନ ସ୍ତର ମାନେ କେତେ ଭଲ, ଏବଂ ବର୍ଣ୍ଣନା
ମାନେ ଏହା କିପରି ଦେଖାଯାଏ, ଏକାଠି ମିଶିଯାଏ, ସେତେବେଳେ ଆମେ ଏକ ସମ୍ପୂର୍ଣ୍ଣ ଆଉ ଶକ୍ତିଶାଳୀ ରୁବ୍ରିକ୍ ପାଇଥାଉ। କିନ୍ତୁ ଗୋଟେ କଥା ମନେ ରଖିବା ଦରକାର, ସବୁ ରୁବ୍ରିକ୍ ଗୋଟିଏ ପ୍ରକାରର ନୁହେଁ। ଆମ ପରବର୍ତ୍ତୀ ଭାଗରେ ଆମେ ଦେଖିବା ଯେ ଏହି ଉପକରଣ କିପରି ଶିକ୍ଷାର୍ଥୀଙ୍କ ବୟସ ଆଉ ଆବଶ୍ୟକତା ଅନୁସାରେ ନିଜକୁ ବଦଳାଇଥାଏ। ଏହି ଦୁଇଟି ଛବିକୁ ଦେଖିଲେ କଥାଟା ପୁରା ସ୍ପଷ୍ଟ ହୋଇଯିବ। ଦେଖନ୍ତୁ, ବାମ ପଟେ ଛୋଟ ପିଲାଙ୍କ ପାଇଁ ହସୁଥିବା ମୁହଁ ଥିବା ଏକ ସରଳ ରୁବ୍ରିକ୍, ଆଉ ଡାହାଣ ପଟେ ବଡ଼ ପିଲାଙ୍କ ପାଇଁ ଏକ ବିସ୍ତୃତ, ଜଟିଳ ରୁବ୍ରିକ୍। ଏଥିରୁ ଜଣାପଡ଼ୁଛି ଯେ ରୁବ୍ରିକ୍ଗୁଡ଼ିକ ଶିକ୍ଷାର୍ଥୀଙ୍କ ସହିତ ବଢ଼ିଥାନ୍ତି। କିନ୍ତୁ ଢାଞ୍ଚା ଯେତେ ସରଳ ହେଉ କିମ୍ବା ଜଟିଳ, ମୂଳ ଲକ୍ଷ୍ୟ କିନ୍ତୁ ସବୁବେଳେ ସମାନ ଥାଏ। ତାହା ହେଉଛି ଏକ ସ୍ପଷ୍ଟ ଲକ୍ଷ୍ୟ ଦେଖାଇବା, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଜାଣିପାରିବେ ଯେ ସଫଳତା ପାଇଁ କେଉଁ ଦିଗରେ ଚେଷ୍ଟା କରିବାକୁ ପଡ଼ିବ। ଏବେ ଆମେ ଆମ ଆଲୋଚନାର ଶେଷ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାଗରେ ପହଞ୍ଚିଛୁ। ତେବେ ଗୋଟେ ରୁବ୍ରିକ୍ କ'ଣ? ଖାଲି ଗୋଟେ ସ୍କୋର ଦେବା ପାଇଁ? ଏହାର ପ୍ରକୃତ ଉଦ୍ଦେଶ୍ୟ ଆଉ ଶକ୍ତି କ'ଣ? ଏହାକୁ ବୁଝିବା ପାଇଁ ଗୋଟେ ବହୁତ ବଢ଼ିଆ ଉପମା ଅଛି। ଏକ ରୁବ୍ରିକ୍ ହେଉଛି ସଫଳତାର ଏକ ରେସିପି। କାରଣ କାମ ଆରମ୍ଭ କରିବା ପୂର୍ବରୁ ହିଁ ଏହା ଜଣାଇଦିଏ ଯେ ସଫଳତା ପାଇବା ପାଇଁ କେଉଁ କେଉଁ ଉପାଦାନ ଆଉ ପଦକ୍ଷେପଗୁଡ଼ିକ ଜରୁରୀ। ତେବେ ଶେଷରେ ରୁବ୍ରିକ୍ର ପ୍ରକୃତ ଶକ୍ତି କେଉଁଠି? ଏହା କେବଳ ଗ୍ରେଡ୍ ଦେବାରେ ନାହିଁ। ଏହାର ପ୍ରକୃତ ମୂଲ୍ୟ ରହିଛି ଏହି 4ଟି ଜିନିଷରେ। ଏହା ଆଗରୁ ହିଁ ସ୍ପଷ୍ଟ ଭାବେ କହିଦିଏ ଯେ କ'ଣ ଆଶା କରାଯାଉଛି। ଏହା ନିର୍ଦ୍ଦିଷ୍ଟ ଫିଡ୍ବ୍ୟାକ୍ ଦିଏ। ଛାତ୍ରଛାତ୍ରୀଙ୍କୁ ନିଜ କାମକୁ ନିଜେ ପରଖିବା ପାଇଁ ସଶକ୍ତ କରେ। ଆଉ ସବୁଠୁ ବଡ଼ କଥା, ଏହା ମୂଲ୍ୟାଙ୍କନକୁ ଅଧିକ ନିରପେକ୍ଷ ଓ ନ୍ୟାୟପୂର୍ଣ୍ଣ କରିଥାଏ। ତେବେ ଏହି ଆଲୋଚନାର ଶେଷରେ ଗୋଟିଏ ପ୍ରଶ୍ନ ସହ ଛାଡ଼ିଯାଉଛି। ଏକ ରୁବ୍ରିକ୍ କ'ଣ ପ୍ରଦର୍ଶନ ଉପରେ ହେଉଥିବା ଆଲୋଚନାର ଶେଷ, ନା ଏହା ପ୍ରକୃତରେ ଶିକ୍ଷା ଏବଂ ଉନ୍ନତି ଉପରେ ଏକ ଗଭୀର ଆଲୋଚନାର ଆରମ୍ଭ? ଏହାର ଉତ୍ତର ହୁଏତ ଶିକ୍ଷାର ଭବିଷ୍ୟତକୁ ଏକ ନୂଆ ଦିଗ ଦେଇପାରେ।